ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ନିଆରା କାହାଣୀ। ରୁହି କହିବେ ଚିକିକୁ, "ଏବେ କ'ଣ ତୁ ଲୁଚି ଲୁଚି ଚୋରି କରିବା ଆରମ୍ଭ କରିଦେଲୁଣି? କି ସାହସ ବେ ତୋର? ହଁ, ମୋ ରୁମ୍ରେ ପଶି ମୋ ଜିନିଷରେ ହାତ ମାରୁଛୁ? ଷ୍ଟ୍ରେଞ୍ଜ। ଠିକ୍ ଅଛି, ଏବେ ଚୋରି କରୁଛୁ ଯେତେବେଳେ, ପନିସମେଣ୍ଟ ତ ତୋତେ ମିଳିବ।" ତାପରେ ରୁହି ଘର କୋଣରେ ଥିବା ଠେଙ୍ଗାକୁ ଆଣି ଚିକିକୁ ବାଡ଼େଇବା ପାଇଁ ଚେଷ୍ଟା କରନ୍ତି ଓ ଚିକି ସାଇଡ଼୍ ହେଇଯାଆନ୍ତି ଆଉ ଠେଙ୍ଗାର ପାହାର ମିରରରେ ବାଜି ମିରର ଭାଙ୍ଗିଯାଏ। ତାପରେ ରୁହି ଠେଙ୍ଗାକୁ ଫୋପାଡ଼ି ଦିଏ। ତାପରେ ଚିକି କୁହନ୍ତି, "ତୁ ଏ ଘରେ କେବଳ ଗୋଟିଏ ଚୋରଣୀ ଅଛି ଯେ ଏ ଘରର ଖୁସିକୁ ଚୋରାଇ ନେଇଛି ଆଉ ପରିଚୟ ବି ଚୋରାଇ ନେଇଛି। ସେ ଜଣକ ମୁଁ ନୁହେଁ।" ତାପରେ ରୁହି ରାଗିଯାଇ କହିବେ, "ଚୁପ୍, you idiot. First ତୁ ମୋତେ କହ ଯେ ତୁ ଏ ଘରେ କ'ଣ କରୁଥିଲୁ ଆଉ କ'ଣ ଖୋଜୁଥିଲୁ?" ତାପରେ ଚିକି କହିବେ, "ବାସ୍, ଟିକେ ମଣିଷ ପଣିଆ ଆଉ ସରମ। ହେଲେ ଅଫସୋସ, ଏଠି କିଛି ବି ମିଳିଲାନି।" ତାପରେ ରୁହି କହିବ, "ସରିଲା? ତୋ ଭାଷଣବାଜି ସରିଲା? ଏବେ ତୁ ମୋ ଆକ୍ସନ୍ ଦେଖ," କହି ଭଙ୍ଗା କାଚଟି ଧରି ଚିକିକୁ ଭୁସିବାକୁ ଚେଷ୍ଟା କରିବେ ଆଉ ଚିକି ରୁହିର ହାତକୁ ଧରି ପକାଇବେ ଓ ବାନ୍ଧି ଦେଇ ଲୁଗାରେ ଗୁଡ଼େଇ ଗୁଡ଼େଇ ମମି ଟାଇପ୍ର କରିକି ଛାଡ଼ିଦେବେ। ହଁ ଦର୍ଶକ ବନ୍ଧୁ, ଏବେ କ'ଣ ଏ ଲଢ଼େଇ ରୁହି ଜିତିଯିବ କି? କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏମିତି ନୂଆ ନୂଆ ସିରିଏଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।